ଏମିତିକା ପାଗରେ ଗୋଟେ ଚିକେନ କଷା ହେଇଯିବ ବୋଲି ମୁଁ କେବେ ଭାବି ବି ନଥିଲି। ମାଲିକେ, ହବ କିଛି ଏମିତି। ଆମେ ବାହାରି ପଡିଥିଲୁ କାଳୁ ଭାଇଙ୍କ ଗାଡି ୱାସିଂ କରିବାକୁ। ଆରେ, ଏଠି ଆସି ଦେଖିଲା ବେଳୁ କାଳୁ ଭାଇ ନିଜେ ନିଜେ ଗାଡି ଧୋଉଛନ୍ତି, କାରଣ କାଳୁ ଭାଇଙ୍କ ଭାଇଙ୍କର ଦୋକାନ। ସାଙ୍ଗମାନେ, ଆପଣ ମାନେ ଯଦି କେନ୍ଦ୍ରାପଡାରେ ରହୁଛନ୍ତି, ତାହେଲେ ଏଇ ଭାଇଙ୍କ ପାଖକୁ ଭିଜିଟ କରନ୍ତୁ। ଦୁଇ ଚକିଆ ଠାରୁ ନେଇକି ଛଅ ଚକିଆ ପର୍ଯ୍ୟନ୍ତ ୱାସିଂ ହଉଛି। ସାଙ୍ଗମାନେ, ଲୋକେସନ ଟା ହଉଛି ପାରାଦୀପ ଗଲା ବାଟରେ ବୌଦ୍ଧ ଛକ ପାଖରେ। ଓ ଯୋଉମାନେ ଲୋକେସନ ଟା ଜାଣି ପାରୁନାହାନ୍ତି, ତାହେଲେ ତାରିଣୀ ମନ୍ଦିର ଗଲା ପଟରେ ଲେଫ୍ଟ ସାଇଡ ପଟରେ ପଡିବ। ବାକି ରାତିରେ ଆମର ପ୍ଲାନିଂ ହେଲା କି ଆଜି ଚିକେନ କଷାଟେ ହବ ବୋଲି। ତ ମୁଁ ଏପଟରେ ପିଆଜ ଛଡେଇ ଚାଲିଛି, କାଳୁ ଭାଇ ଆମର ପିଆଜ କାଟି ଚାଲିଛନ୍ତି। ସାଙ୍ଗମାନେ, ସବୁଦିନ ପରି ମୁଁ ଯଦି କାମ ନ କରିବି, ଆଜି ପୁଣି ବାସନ ମାଜିବାକୁ ପଡିବ। ମଜାକ କରୁଛି ସାଙ୍ଗମାନେ, ଆକ୍ଚୁଆଲି ମୁଁ ସବୁ କାମ କରେ, ହେଲେ ଟିକେ କମ କମ କରେ। ଆପଣ ମାନେ ତ ଜାଣିଥିବେ ସାଙ୍ଗସାଥିରେ ଫିଷ୍ଟ କଲେ କେତେ ମଜା ମସ୍ତି ହୁଏ ବୋଲି। ଏପଟରେ ଆମ ଚିକେନ ପ୍ରୋସେସ ଷ୍ଟାର୍ଟ ହେଇଗଲାଣି। ପିଆଜକୁ ପକେଇ ସାରିକି ଆମ ମସଲା ଜରି ସାରିଲା ପରେ ଆମେ ଚିକେନ କୁ ପକେଇ ଦେଲୁ। ଚିକେନ ସାଙ୍ଗକୁ ଚିକେନ ଗୋଡ ବି ଆସିଥିଲା। ଯୋଉମାନେ ଗୋଡ ଖାଇବେ, ସେମାନେ ବି ଗୋଡ ଖାଇବେ। ମୁଁ ତ ଖାଏନି ଚିକେନ ଗୋଡ। କୋଉମାନେ ଚିକେନ ଗୋଡ ଖାଆନ୍ତି, କମେଣ୍ଟ କରନ୍ତୁ। ଆମ ଚିକେନ ଏବେ ରେଡି ହେଇଗଲାଣି। ତାପରେ କାଳୁ ଭାଇଙ୍କର ମୋର ପଳେଇଥିଲୁ ପତ୍ର କାଟିକି ଆଣିବାକୁ। ଯାହା କୁହ ସାଙ୍ଗମାନେ, ଚିକେନ କଷାଟା ପୁରା ଅଲଗା ପ୍ରକାର ହେଇଥିଲା। ରହିଲି, ଦେଖା ହବା ଆଉ ଗୋଟେ ଭିଡିଓରେ।